ଡକାୟତି ମାମଲାରେ ବିଜେଡ଼ିର ପୂର୍ବତନ ଜିଲ୍ଲା ପରିଷଦ ଗିରଫ। ଭଦ୍ରକ ଜିଲ୍ଲା ଆଗରପଡା ଥାନା ମୋରମ ଅଞ୍ଚଳରେ ଏକ କମ୍ପାନୀ ମାଧ୍ୟମରେ ରାସ୍ତାରେ କାମ ହେଉଥିବା ବେଳେ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଛଡ଼ାଇ ନେଇଥିବା ଦୁର୍ବୃତ୍ତ। ତେବେ ଏନେଇ ଆଗରପଡା ଥାନାରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଡକାୟତି ମାମଲାରେ ସମ୍ପୃକ୍ତ ଅଭିଯୋଗରେ ପୂର୍ବତନ ଜିଲ୍ଲା ପରିଷଦ ସଞ୍ଜୀବ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି।